ନମସ୍କାର। ଆଜି ଆସନ୍ତୁ ଜାଣିବା ଛୋଟ ପିଲାମାନଙ୍କୁ 1, 2, 3, 4 କିମ୍ବା ଇଂରାଜୀରେ 1, 2, 3, 4 ଆପଣମାନେ କେମିତି ଶିଖାଇବେ। ଆପଣମାନେ ଜାଣିଛନ୍ତି, ଯେମିତି ଆମକୁ ଗୋଟିଏ ରଚନା ଲେଖିବା ପାଇଁ କେତୋଟି ବାକ୍ୟର ଆବଶ୍ୟକତା ପଡ଼ିଥାଏ, ସେହିପରି ଗୋଟିଏ ବାକ୍ୟ ପାଇଁ କେତୋଟି ଶବ୍ଦର ଆବଶ୍ୟକତା ଥାଏ, ସେହିପରି ଗୋଟିଏ ଶବ୍ଦ ପାଇଁ କେତୋଟି ଅକ୍ଷର ଏବଂ ଗଣନ ସଂଖ୍ୟାର ଆବଶ୍ୟକତା ରହିଥାଏ। ସେହିପରି ଅକ୍ଷର ଏବଂ ଗଣନ ସଂଖ୍ୟା ଶିଖିବା ପୂର୍ବରୁ ଆମକୁ ଜିରୋ, ଚାରୋଟି ଲାଇନ୍ ଏବଂ ଚାରୋଟି କର୍ଭ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଆପଣମାନଙ୍କ ପୁଅ, ଝିଅ, ନାତି, ନାତୁଣୀ କିମ୍ବା ସାନ ଭାଇ, ସାନ ଭଉଣୀକୁ ପଢ଼ାଇଲା ବେଳେ ଡାଇରେକ୍ଟ 1, 2, 3, 4 କିମ୍ବା 1, 2, 3, 4 ଲେଖି ତା ଉପରେ ମଣ୍ଡେଇକି ପ୍ରାକ୍ଟିସ୍ ନ କରି ପ୍ରଥମେ ଏ ବିଷୟରେ ଧାରଣା ଦିଅନ୍ତୁ। Zero, standing line, sleeping line, right slanting line, left slanting line, up curve, down curve, right curve ଆଉ ଲେଫ୍ଟ କର୍ଭ। ଲାଷ୍ଟ ଭିଡ଼ିଓରେ ପିଲାମାନଙ୍କୁ zero, standing line, sleeping line, right slanting line, left slanting line, up curve, down curve, right curve, left curve ପିଲାମାନଙ୍କୁ କେମିତି ଶିଖାଇବେ ତାହା ଜଣାଇଥିଲି। ତାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଜିରୋ, ଚାରୋଟି ଲାଇନ୍ ଆଉ ଚାରୋଟି କର୍ଭ। ଚାରୋଟି କର୍ଭ କେମିତି ଆମକୁ 0, 1, 2, 3, 4 ଲେଖିଲା ବେଳେ ସାହାଯ୍ୟ କରୁଛି। ଜିରୋ ଲେଖିବା ପାଇଁ ଜିରୋ ଲେଖିଏ, ୱାନ୍ ୱାନ୍ ଲେଖିବା ପାଇଁ ଷ୍ଟାଣ୍ଡିଂ ଲାଇନ୍, ଟୁ ଲେଖିବା ପାଇଁ ଲେଫ୍ଟ କର୍ଭ, ସ୍ଲିପିଂ ଲାଇନ୍, ଥ୍ରୀ ଲେଖିବା ପାଇଁ ଦୁଇଟା ଲେଫ୍ଟ କର୍ଭ, ଫୋର୍ ଲେଖିବା ପାଇଁ sleeping line, standing line, right slanting line, 5 ଲେଖିବା ପାଇଁ sleeping line, standing line, left curve, 6 ଲେଖିବା ପାଇଁ ଜିରୋ, ରାଇଟ୍ କର୍ଭ, 7 ଲେଖିବା ପାଇଁ sleeping line, right slanting line, 8 ଲେଖିବା ପାଇଁ ଜିରୋ ଆଉ ଜିରୋ, 9 ଲେଖିବା ପାଇଁ ଜିରୋ ଆଉ ଲେଫ୍ଟ କର୍ଭ। ସେମିତି ଆପଣ ଦେଖନ୍ତୁ, ଓଡ଼ିଆରେ ଯେଉଁ 1, 2, 3, 4 ଶିଖେଇବେ, ସେଥିପାଇଁ ମଧ୍ୟ ଏମାନେ ବି ସାହାଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଜିରୋ ପାଇଁ ଜିରୋ, 1 ପାଇଁ ଶୂନ ଆଉ ରାଇଟ୍ କର୍ଭ, 2 ପାଇଁ ଶୂନ ଆଉ ଲେଫ୍ଟ କର୍ଭ, 3 ପାଇଁ ଶୂନ ଆଉ ଡାଉନ୍ କର୍ଭ, 4 ପାଇଁ ଶୂନ, right slanting line, left slanting line, 5 ପାଇଁ ଦୁଇଟା ଶୂନ, ମଝିରେ ସ୍ଲିପିଂ ଲାଇନ୍, 6 ପାଇଁ right slanting line, left curve, 7 ପାଇଁ ଶୂନ ଆଉ ଦୁଇଟା ଲେଫ୍ଟ କର୍ଭ, 8 ପାଇଁ ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍, 9 ପାଇଁ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆଉ ରାଇଟ୍ କର୍ଭ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନଙ୍କୁ ଶିଖାଇବାରେ, ପିଲାମାନଙ୍କୁ ଶିଖାଇବାରେ କିଛି ଅସୁବିଧା ହେଉଛି, ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଏମିତି କିଛି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।